ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସର୍ବପ୍ରଥମେ ଆମେ ଭିଡ଼ିଓର କରିବା କାରଣ ହେଉଛି ମଣିଷକୁ, ମଣିଷର ମନକୁ କଣ୍ଟ୍ରୋଲ କେମିତି କରିବା, ମନକୁ କେମିତି ଚେଞ୍ଜ କରିବାର ଉପାୟ। ସର୍ବପ୍ରଥମେ ଆମେ ଯେକୌଣସି କଥାବାର୍ତ୍ତା କରୁଛେ, ଆଗେ ଆମେ ଭାବିବା ଦରକାର ଯେ ଭୁଲ କହିଲି କି ଠିକ୍ କହିଲି। ମନକୁ ନିଜେ ଆଜି ହିଁ ଆପଣମାନେ ନିଜ ମନକୁ କଣ୍ଟ୍ରୋଲ କରନ୍ତୁ। ଚେଞ୍ଜ ହେବାର ଇଏ ବଡ଼ ଉପାୟ। କାହିଁକି ଭୁଲ କହିଛି, କାହିଁକି ଠିକ୍ କହିଲିନି, ଏଭଳି ନିଜ ମନକୁ ଆଗେ ଭାବନ୍ତୁ। ଆମେମାନେ ନିଜେ ନିଜକୁ ଚେଞ୍ଜ କଲେ ଆମ ଭାଗ୍ୟ ବଦଳିବ। କେହି କାହାକୁ ଆଜିକାଲି କେହି ବି ଦେବେନି, କେହି ଚେଞ୍ଜ କରେଇ ଦେବେନି, କେହି ଭଲ ଚାହିଁବେନି। ସେଥିମଧ୍ୟରୁ ପ୍ରଥମେ, ସର୍ବପ୍ରଥମେ ନିଜ ମନକୁ ଆୟତରେ ରଖନ୍ତୁ। ଭୁଲ ଠିକ୍ ଆପଣଙ୍କ ପାଖରେ ଯେ ପ୍ରଥମେ ଭାବନ୍ତୁ, ଯେକୌଣସି ମୁଁ କଥା ହେଲି, ଠିକ୍ କହିଛି କି ଭୁଲ କହିଛି। ଆପଣ ଯେତେବେଳେ ମନକୁ କଣ୍ଟ୍ରୋଲ କରିଦେବେ ନା, ଦୁନିଆ ଜିତିଯିବେ। ସତ କଥା ଭାଇ, ଦୁନିଆ ଜିତିଯିବେ। ସେଥିପାଇଁ ପ୍ରଥମେ ଭିଡ଼ିଓଟି କରିବାର କାରଣ, ମଣିଷ ଜାଣିପାରନ୍ତିନି, ନିଜ ଭିତରେ ନିଜେ ଭୁଲ ବହୁତ କରି ବସେ। ସେଥିପାଇଁ ପ୍ରଥମ ଆମର ଉପାୟ ହେଉଛି କଥାବାର୍ତ୍ତା। କଥାବାର୍ତ୍ତା ଆମେ ରାଗରେ, କ୍ରୋଧରେ ଭୁଲ କରିଦେଇଥାଉ। ସେଇ ଭୁଲଟାକୁ ସୁଧାରିବା ପାଇଁ ଆମେ ନିଜେ ମନକୁ ଆଗେ ନିଜ ମନକୁ ମନ ପଚାରିବା ଯେ ଭାବିବା ମନେ ମନେ ଯେ ମୁଁ ଠିକ୍ କହିଛି କି ଭୁଲ କହିଛି, ରାଗିଲି କ'ଣ ପାଇଁ, ଏଇଟା ରାଗିବାର କାରଣ ନଥିଲା। ଏମିତି କିଛି ଆପଣମାନେ ଯେତିକି ଯେତିକି ସମୟ କଥା ହେଉଛନ୍ତି, ରାଗି ଯାଉଛନ୍ତି, ଯେଉଁଠି ଭୟାନକ ଝଗଡ଼ା ଝାଣ୍ଟି ଭୟାନକ ହେଇଯାଉଛି। ଏଇ ଛୋଟ ଛୋଟ ଭୁଲରୁ ବଡ଼ ଭୁଲ ହେଇଯାଉଛି। ସେଥିମଧ୍ୟରୁ ମୁଁ କହୁଛି ଯେ ଆଜି ଆପଣ ପ୍ରଥମେ ଏଇ ଫାଷ୍ଟ ଭିଡ଼ିଓଟି ପାର୍ଟ ୱାନ୍କୁ ଆପଣ ଶୁଣନ୍ତୁ ଯେ ରାଗଟା ଏମିତି ହିଁ ମୁଁ ଆଜି କଣ୍ଟ୍ରୋଲ କଲେ କାଲି ଠିକ୍ ଜାଗାରେ ପହଞ୍ଚି ପାରିବି। ଏଇ ହେଉଛି ପ୍ରଥମ ଭିଡ଼ିଓର ପାର୍ଟ ୱାନ୍ର କହିବାର ଉପାୟ। ଦ୍ୱିତୀୟ ପାର୍ଟ ଟୁକୁ ଆପଣ ଅପେକ୍ଷା କରନ୍ତୁ। ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେକେଣ୍ଡ ପାର୍ଟକୁ ଆପଣ ଅପେକ୍ଷା କରନ୍ତୁ। समझ रहे हो? समझ रहे हो आप? समझ रहे हो ना?